ଏରେ ପ୍ଲେ ଟ୍ରକ୍ ତା ସୁବିଧା ପୁରୀ ଯାଉଛି ଏଇଟା ବାଲପଟା ବସ୍ ଷ୍ଟାଣ୍ଡ ହେଲେ ତା ସୁବିଧା ସେ ଟ୍ରକ୍ ପୁରା ତା ସୁବିଧା ପୁରୀ ଯାଉଛି ପ୍ଲେ ଏଇଟା ଦେଖ ଜୁମ୍ କରୁଛି ଟିକେ ହେ ଆସିବ ସୁବିଧା ବାଲପଟା ବସ୍ ଷ୍ଟାଣ୍ଡ ଏଇଟା ବାଲପଟା ବସ୍ ଷ୍ଟାଣ୍ଡ ନ ବସ୍ ଷ୍ଟାଣ୍ଡ ଆଗ ଟିକେ ଆମର ସେ ଆମ୍ବୁଲେ ଅଛେ ହେ ଜାଗାରେ ଟ୍ରକ୍ଟେ ନିଆଯାଉଛି ତା ସଙ୍ଗେ ସଙ୍ଗେ ସେ ବ୍ୟକ୍ତିଟା ହେଉଛେ ଗ୍ୟାସ୍ରେ ଭାତ ରାନ୍ଧୁଥିବା ଯେ କାଣା ଗୋଟେ ହେଇଥିବା ଯେ ନିଆଁ ଲାଗିଯାଇଥିବା ସବୁଆଡ଼କେ ଡ୍ରାଇଭର୍ ତ ପଳେଇଗଲା ମୁଁ ଲିଭେଇ ପାରିଗଲା ଆଗେ ପଳେଇଗଲା ଆମେ ବି ଲିଭେଇ ପାରିଲୁ ବହୁତ ଚେଷ୍ଟା କଲୁ।